ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ବିଶ୍ୱ ଆଧ୍ୟାତ୍ମିକ ଆଧାରିତ ଶକ୍ତି ତତ୍ତ୍ୱରେ ରସାୟନ ବିଜ୍ଞାନ ବା କେମିଷ୍ଟ୍ରି ଉପରେ କିଛି ଆଲୋଚନା କରିବା। ଏହା ଆତ୍ମଜ୍ଞାନ ସହିତ ସମ୍ପର୍କିତ। ଆତ୍ମଜ୍ଞାନ ଜାଗ୍ରତ ହେଲେ, ଆତ୍ମଜ୍ଞାନ ପରିବର୍ତ୍ତିତ ହେଲେ, ଯିଏ ଯେଉଁ ଧାରଣାରେ ଥାନ୍ତୁ, ସଂସ୍କାରିତ ହେଲେ, ପରିବର୍ତ୍ତିତ ହେଲେ ଆମ ଭିତରେ ଭ୍ରାତୃତ୍ୱ ଜାଗି ଉଠିବ, ଯଦ୍ୱାରା ଏ ମହାବିଶ୍ୱ ଯୁଦ୍ଧ ଏବଂ ଆହୁରି ମଧ୍ୟ ସମ୍ପର୍କ ଅଛି ମହାବିଶ୍ୱର ବିଶ୍ୱର ମହାପ୍ରଳୟ, ସେ ମଧ୍ୟ ଧୀରେ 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 ଦୂରେଇ ଯିବ। ତେବେ ଆସନ୍ତୁ ଅଳ୍ପ କିଞ୍ଚିତ ଆଲୋଚନା କରିବା। କବିଂ ପୁରାଣମ ମନୁଶାସିତାରମ୍ ଅଣରଣିୟାಂ ସମନୁସ୍ମରେଜଃ ସର୍ବସ୍ୟ ଧାତାରମ୍ ଅଚିନ୍ତ ରୂପମ୍ ଆଦିତ୍ୟ ବର୍ଣ୍ଣଂ ତମସୋ ତମସୋ ପରସ୍ତାତ୍। ଭଗବାନଙ୍କର ସ୍ଥିତି, ଭଗବାନଙ୍କର ରୂପ ସମ୍ବନ୍ଧରେ କିଛି ଜାଣିବା ଅତି କ୍ଷୁଦ୍ରାତି କ୍ଷୁଦ୍ର ଭାବରେ। କବିଂ ପୁରାଣ ମନୁଶାସୀ ତାରମ୍ ଅଣରଣିୟାମ ସମନୁସ୍ମରିତ। ଏ ଶକ୍ତି, ଏ ମହାଶକ୍ତି ଅତି ପୁରାତନ, ସର୍ବଜ୍ଞ, ସର୍ବବ୍ୟାପୀ, ମହା ଇଚ୍ଛାମୟ ସହିତ ଆକାର ରେଣୁ ପରମାଣୁରୁ ବିଶ୍ୱ ବ୍ରହ୍ମାଣ୍ଡ ବ୍ୟାପୃତ। ଯେଭଳି ଜଳଟା ଆଜ୍ଞା, ସମୁଦ୍ରରେ ଆମେ ଦେଖୁଛେ ବିରାଟ ବିସ୍ତୃତ, ଅସୀମ ବିସ୍ତୃତ ସମୁଦ୍ରରେ ଜଳକୁ ତାକୁ ମାପି ବି ହେଉନି। ପୁଣି ସେହି ଜଳର ଏକ ବିନ୍ଦୁ ଭାବରେ ନିରାକାର ଗ୍ୟାସ୍ ରୂପରେ ସର୍ବବ୍ୟାପକ ନା ନାହିଁ? ଠିକ୍ ସେଇଭଳି ଭଗବାନ ଏଇଭଳି ଏଠି ବି ଅଛନ୍ତି, ସେଠି ବି ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଏଇଭଳି ଭାବରେ ଯେଉଁଟା, ଯେଉଁ ପାଣିଟା କଳସୀ ମଧ୍ୟରେ ଅଛି, ଆମେ ତାକୁ ବ୍ୟବହାର କରୁଛୁ, ସେଇଟା ମୋର ମୋର ପାଣି ବୋଲି କହୁଛୁ। କିନ୍ତୁ ସେଇ ପାଣି ଯଦି କଳସୀଟା ଫାଟିଗଲା, ଚାରିଆଡ଼େ ମିଶିଗଲା, ସେ ହଜିଗଲା, ସେତେବେଳେ କିଛି ନାହିଁ। ଚିନ୍ତା କରନ୍ତୁ, କଳସୀ ମଧ୍ୟରେ ଥିବା ଯାଏ ମୋର ପାଣି, ଆଉ କଳସୀରୁ ଭାଙ୍ଗି ରୁଜି ଯଦି ଉଭାନ ହେଇଗଲା, ସରିଗଲା କଳସୀଟା ନା? ହଁ, କଳସୀଟା ମୋର ପାଣି, ଆଉ କ'ଣ? କଳସୀ ତ ନାହିଁ, କଳସୀ ବି ଭାଙ୍ଗିଲା, ପାଣି ବି ମିଳିଗଲା, ଶୂନ୍ୟ। ଏ ହେଉଛୁ ଏକ ଅଣୁ ପରମାଣୁ ଠାରୁ। ତେଣୁ ଆମେ ଆଜି ଦେଖନ୍ତୁ, ଅଣୁ ପରମାଣୁ କଥା ବିଜ୍ଞାନ ପଢ଼ୁଛି, କ୍ଷୁଦ୍ରାତି କ୍ଷୁଦ୍ର। ସେ ଭିତରେ ଯେଉଁ ଇଲେକ୍ଟ୍ରନ୍ ପ୍ରୋଟନ୍ ଅଛନ୍ତି, ସଦାସର୍ବଦା ଘୁରୁଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡ ଯେମିତି ଘୁରୁଛି, ସେ ମଧ୍ୟ ଘୁରୁଛି। ଚିନ୍ତା କରନ୍ତୁ, ମହାନ ରୂପ ଯାହା ଅଣୁ ପରମାଣୁର ସୂକ୍ଷ୍ମ ରୂପରେ ବି ସେଇଭଳି କ୍ରିୟା ଘୁରୁଛି, ଅନବରତ ଇଲେକ୍ଟ୍ରନ୍ ଘୁରୁଛି ନା ନାଇଁ? ଘୁରୁଛି, ବାସ୍। ତେବେ ସେଇ ଇଲେକ୍ଟ୍ରନ୍ ପ୍ରୋଟନ୍ ଯେମିତି ଶକ୍ତିମୟ, ଠିକ୍ ସେମିତି ଇଏ ପ୍ରତି ଜାଗା ମଧ୍ୟ ଶକ୍ତିମୟ। ହୁଏତ ତାହା ଆପଣଙ୍କର ଅଚଳ ଶକ୍ତି ରୂପରେ ରହୁଛି, ହୁଏତ ବେଳେବେଳେ କ୍ରିୟାଶୀଳ ବିସ୍ଫୋରଣ ରୂପ ବି ଆସୁଛି। ଯେମିତି ମହାମାନ୍ୟ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ବିସ୍ଫୋରଣ ତତ୍ତ୍ୱ, ଯେଉଁ ମାନେ ଆମ ଆଖିରେ ଘଟିଯାଇଛି ନାଗାସାକିରେ ବିସ୍ଫୋରଣ, ରେଣୁ ପରମାଣୁ ଆଜ୍ଞା, ଅଣୁ ପରମାଣୁର ଶକ୍ତି କେତେ ଦୁନିଆକୁ ଦେଖେଇ ଦେଲା। ତେବେ ଆସନ୍ତୁ, ଇଏ ହେଉଛୁ କେମିଷ୍ଟ୍ରିରେ ଆଜି ଆମେ ଏଇଭଳି ପଢ଼ୁଛୁ, କିନ୍ତୁ ଆଗରୁ ତାକୁ ମଧ୍ୟ ବ୍ୟାଖ୍ୟା କରାହେଇଛି। ହେ ଅର୍ଜୁନ, ମୁଁ ରେଣୁ ପରମାଣୁ ଆକାରରେ ମଧ୍ୟ ସବୁ ଜାଗାରେ ବିଦ୍ୟମାନ। ତେବେ ପୁଣି ଟିକେ ପୁରାଣକୁ ଆସିବା, ପ୍ରହ୍ଲାଦଙ୍କର ତତ୍ତ୍ୱକୁ। ପ୍ରହ୍ଲାଦ ରାଜକୁମାରଙ୍କୁ ତାଙ୍କର ପିତା ମହାରାଜ ହିରଣ୍ୟକଶିପୁ ଦଣ୍ଡ ଦେଉଥିଲେ। ଏଭଳି ଏକ ଦଣ୍ଡ ସମୟ ଆସିଲା ଯେ ପୁତ୍ରଙ୍କୁ ପ୍ରଶ୍ନ କରିଥିଲେ, ତୋର ଭଗବାନ କିଏ? ନା ବିଷ୍ଣୁ। ବିଷ୍ଣୁ ବୋଇଲେ ସର୍ବବ୍ୟାପୀ ନିରାକାର କୁହିଁ ସେ କହୁଛନ୍ତି। ନା ବିଷ୍ଣୁ ସର୍ବବ୍ୟାପୀ? ନା ହଁ। ଏଇ ଖମ୍ବରେ ଅଛନ୍ତି? ନା ହଁ। ଅଣୁ ପରମାଣୁ ସମରୋଧ ସ୍ମରେ ଜହ ସର୍ବସ୍ୟ ଧାତାର ମଚିନ୍ତ ରୂପମ ଆଦିତ୍ୟ ବର୍ଣ୍ଣଂ ତମସ ପରସ୍ତା। ସେଇ କଥାକୁ ନିଅନ୍ତୁ। ଯଦି ଭଗବାନ ରେଣୁ ପରମାଣୁରେ ବି ଅଛନ୍ତି, ଆଉ ଏଇ ଖମ୍ବଟାରେ ନାହିଁ ଅଛନ୍ତି? ତେଣୁ ବାପ ପୁଅର ଯୁକ୍ତି ମଧ୍ୟରେ ଭଗବାନ ଭକ୍ତର ଜୀବନ ରକ୍ଷା ପାଇଁ, ସମ୍ମାନ ରକ୍ଷା ପାଇଁ, ନିଜର ଉପସ୍ଥିତିକୁ ଜଣେଇ ଦେବା ପାଇଁ ସଙ୍ଗେ ସଙ୍ଗେ ବାହାରି ଆସିଲେ ସ୍ତମ୍ଭ। ବନ୍ଧୁ, ଏବେ ଆପଣମାନେ ଜାଣିଗଣି ମୁଁ ଅକିଞ୍ଚନ ମାତ୍ର, କିଛି ଆପଣଙ୍କ ସମ୍ମୁଖରେ କେବଳ ମନେ ପକାଇଦେଲି। ଏଇ ମନେ ପକାଇବାରେ ଆପଣଙ୍କ ଚିନ୍ତନ ଆହୁରି ମହାନ ହେଇଯାଉ, ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା କରି ରହୁଛି ଆଉ ଆଲୋଚନାକୁ ବିରାମ ଦେଉଛି। ଆଲୋଚନା ମାଧ୍ୟମରେ ଦୋଷ ତ୍ରୁଟି ଥିଲେ ମାର୍ଜନୀୟ। ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରହୁଛି।